ମଣିଷ ଜୀବନରେ ପାପ କେମିତି କମିବ ଆଜ୍ଞା ଜାଣିଛନ୍ତି? ମଣିଷ ଜୀବନରେ ଦୁଇଟା ବାଟରେ ପାପ ହୁଏ, ଗୋଟେ ଜାଣନ୍ତରେ ଆଉ ଗୋଟେ ଅଜାଣନ୍ତ। ଅଜାଣତରେ ଯାହା ପାପ ହୁଏ ତାକୁ ଆଜ୍ଞା ଆମେ ଜାଣିପାରିବାନି, ତ ଆମେ ହିସାବ କେମିତି କରିବା? ହିସାବ ବି କରିପାରିବା, କିନ୍ତୁ ଯେଉଁଟା ଜାଣନ୍ତରେ ହେଉଛି ତାକୁ ତ ଆମେ ଆଜ୍ଞା ହିସାବ କରିପାରିବା ନା। ଗୋଟେ ମଣିଷ ମାନେ ସେ ତାକୁ କେତେ ପ୍ରକାର ଅଙ୍ଗ ଭଙ୍ଗିରେ ତାକୁ ଭଗବାନ ଗଢ଼ିଛନ୍ତି। ତାକୁ ଆଖି ଦେଇଛନ୍ତି, ନାକ ଦେଇଛନ୍ତି, ପାଟି ଦେଇଛନ୍ତି, କାନ, ଚୁଟି ଦେଇଛନ୍ତି, ମୁଣ୍ଡ ଦେଇଛନ୍ତି, ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ଆଙ୍ଗୁଳି ଦେଇଛନ୍ତି, ନଖ ଦେଇଛନ୍ତି, କେତେ ପ୍ରକାର ଜିନିଷ ଦେଇଛନ୍ତି ଆଜ୍ଞା। ଭଗବାନ ମଣିଷକୁ ଗଢ଼ିଲା ବେଳେ ବହୁତ ଭାବିଚିନ୍ତି ଗଢ଼ିଛନ୍ତି। ଆଉ ମଣିଷ ଜୀବନ ଆଜ୍ଞା ସବୁଠୁ ଶ୍ରେଷ୍ଠ ଜୀବନ। ଆଉ ମଣିଷ ଶ୍ରେଷ୍ଠ ଜୀବନ ପାଇକି ଏତେ ପାପର ହିସାବ ନ ରଖିପାରିବ, ତାହେଲେ ଆଜ୍ଞା ସେ କି ମଣିଷ? ଗୋଟେ ଦିନମାନ ଆପଣ ସକାଳୁ ଆପଣଙ୍କର ପାପର ହିସାବ ରଖନ୍ତୁ, ଆଉ ସେ ପାପଟାକୁ ଆଜ୍ଞା କମେଇବାକୁ ଚେଷ୍ଟା କରନ୍ତୁ। ପାପ କମିଲେ ଆପଣଙ୍କୁ ରୋଗ ବାଧି ହେବନି, ଆପଣଙ୍କୁ ଅଯଥା ଟେନସନ୍ ଆସିବନି। ବହୁତ ପ୍ରକାର ଅଛି ଆଜ୍ଞା ସଫଳତା। ଆପଣ ଯେଉଁ କାମ କରୁ କରିବା, ଆପଣଙ୍କ ଦ୍ୱାରା ଯେଉଁ କାମ ହେଇପାରିବନି, ଆପଣଙ୍କ ପାପ କମିଗଲେ ଆଜ୍ଞା ସେଇ କାମ ଆରାମସେ ହେଇଯିବ, ଚୁଟକିରେ ହେଇଯିବ। ତ ସେଥିଲାଗି କହିବି, ପାପ କମାନ୍ତୁ, ସୁଖରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ।